Hi, motivational speaker mister Rajinikanth Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳିଯିବ। ଆଣ୍ଡ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର ଜୀବନରେ ସବୁକିଛି ବଦଳିଯିବ। ଆପଣଙ୍କୁ ଯଦି କୌଣସି ଲକ୍ଷ୍ୟ ପୂରଣ କରିବାକୁ ହେଲେ ସାହସ ପ୍ରଥମେ ଦରକାର। ଆପଣ ଯଦି ସାହସକୁ ହରାଇ ଦେବେ, ତ କୌଣସି ହେଲେ ଲକ୍ଷ୍ୟ ପୂରଣ ଆପଣଙ୍କର ହେବ ନାହିଁ। ଏଇ ଗୋଟେ ଆପଣଙ୍କର ମୋରାଲ ଷ୍ଟୋରି ଆପଣଙ୍କୁ ଗୋଟେ ଶୁଣାଉଛି, ଶୁଣନ୍ତୁ। ଯଦି ସଂଘର୍ଷ କରୁଛନ୍ତି, ଆପଣଙ୍କ ଜୀବନରେ ସକ୍ସେସ୍ ପାଇପାରିବେ। ଯଦି ଆପଣ ଗୋଲ୍ ରଖିଛନ୍ତି, ମୋର କର୍ମ କରିବି, ମୁଁ ସଫଳ ପାଇବି, ଆପଣ ଯଦି ସଂଘର୍ଷ କରୁନାହାନ୍ତି, ତ ଆପଣଙ୍କୁ କୌଣସି ହେଲେ ଫଳ ମିଳିବନି। ଆପଣଙ୍କର ପିମ୍ପୁଡ଼ି ପରି କର୍ମ କରିବାକୁ ପଡ଼ିବ। ପିମ୍ପୁଡ଼ି ଯେମିତି ତାଙ୍କ ପିଲାମାନଙ୍କ ପରି ଖାଦ୍ୟ ସଂଗ୍ରହ ପାଇଁ, ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଚାଲିଯାଏ, ବାଟ ଚାଲିଯାଏ, ଜାଣେନି ସେ ଖାଇବା ଭୁଲିଯାଏ। ତାଙ୍କର ଖାଦ୍ୟ ଅନ୍ୱେଷଣ ପାଇଁ ଯାହା ବି ତାଙ୍କ ଝାଳ ବାହାର କରିକି ତାଙ୍କର ଖାଦ୍ୟ ଅନ୍ୱେଷଣ ବାହାରି ପଡ଼େ। ସେ ଜାଣେ, ସମସ୍ତଙ୍କର ଯଦି ସଂଘର୍ଷ କରିବେନି, ତ ଖାଦ୍ୟ ମିଳିବ କେମିତି? ଆପଣ ଯଦି ଉପରକୁ ଉଠିବାକୁ ଚାହୁଁଛନ୍ତି, ଆପଣ ସଂଘର୍ଷ କରିବାକୁ ଚାହୁଁଛନ୍ତି, ଆପଣ କର୍ମ ସଫଳ କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ସଂଘର୍ଷ କରନ୍ତୁ, ତ ନିଶ୍ଚୟ ସଫଳତା ମିଳିବ। ମୁଁ ଆଶା କରୁଛି, ଆପଣ ଯଦି ପିମ୍ପୁଡ଼ି ଭଳି ଯଦି ସଫଳତା କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ସବୁକିଛି ସକ୍ସେସ୍ ପାଇପାରିବେ। ଆପଣ ଯଦି ଆପଣଙ୍କ ଜୀବନକୁ ସୁସଫଳ, ସୁଆନନ୍ଦ ଏବଂ ସଫଳରେ ସମସ୍ତଙ୍କୁ ଖୁସି ରଖିବାକୁ ଚାହୁଁଛନ୍ତି, ଆପଣ ପରିବାରକୁ, ତ ଆପଣ ସବୁଦିନେ ଆପଣଙ୍କର ସଫଳତାକୁ ସଂଘର୍ଷ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଜୀବନରେ ସବୁବେଳେ ବିପଦର ସମ୍ମୁଖୀନ କରିବାକୁ ପଡ଼ିବ। ବହୁତ ବାଧାବିଘ୍ନ ଆସିବ, କଣ୍ଟାକୁ ସମ୍ମୁଖୀନ କରିବାକୁ ପଡ଼ିବ। ସଂଘର୍ଷ ନ କଲେ ଆପଣଙ୍କ ଜୀବନରେ ସଫଳତା ମିଳିବ କେମିତି? ଜୀବନରେ ସବୁକିଛି ଦିଗ ବଦଳି ଦେଇଥାଏ। ଗୋଟେ ସିଚୁଏସନ୍ ଆସିବ ଆପଣଙ୍କ ଜୀବନରେ, ଯେପରି ପିମ୍ପୁଡ଼ି ଯାଉଥାଏ ବାଟରେ, କେତେ ବାଧାବିଘ୍ନ ଆସେ, ହେଲେ ସେ ତାର ଲକ୍ଷ୍ୟ ପୂରଣ କରିବା ପାଇଁ ଚାଲି ଯାଇଥାଏ। ମରିଲେ ମରିବି ପଛେ, ମୁଁ ମୋର ଖାଦ୍ୟ ଅନ୍ୱେଷଣ କରିବି, ଯାହାକି ମୋ ପିଲାମାନେ ବଞ୍ଚିବେ। ସେହି ଉଦ୍ଦେଶ୍ୟରେ ଆପଣ ମଧ୍ୟ ଯାଆନ୍ତୁ, ଆପଣଙ୍କର କର୍ମ ମଧ୍ୟ ସଫଳ ହେବ। ଆପଣ ନିଜ ସକ୍ସେସ୍କୁ ସଫଳତା କରିବାକୁ ହେଲେ ପ୍ରଥମେ ସଂଘର୍ଷ କରନ୍ତୁ। ବହୁତ ବାଧାବିଘ୍ନ ଆସିବ, ବହୁତ କଣ୍ଟା ଆସିବ। କଣ୍ଟାକୁ ଏଡ଼େଇକି ଆପଣ ସକ୍ସେସ୍କୁ ଚାଲନ୍ତୁ। କଣ୍ଟା ଆସିଲେ ମଧ୍ୟ ସେଇ କଣ୍ଟାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ହୃଦୟରେ ଏମିତି ଜାଗୃତ କରନ୍ତୁ ଯେ ମୋ ପାଖରେ ଯେକୌଣସି କେତେ ବଡ଼ କଣ୍ଟା ଆସୁ ପଛେ, ମୁଁ ତାକୁ ବାହାର କରି ଫୋପାଡ଼ି ଦେବି, ମୁଁ ମୋ ଲକ୍ଷ୍ୟକୁ ପହଞ୍ଚିବି, ମୋ ସଂଘର୍ଷ ଦ୍ୱାରା ମୁଁ ସଫଳ ପାଇପାରିବି। ସେହିପରି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ଅଛି। ପିମ୍ପୁଡ଼ି ପରି ଉଜ୍ଜଳିତ ହୁଅନ୍ତୁ। ସେ ତା'ର ଖାଦ୍ୟ ଅନ୍ୱେଷଣ ପାଇଁ ସେ ତା'ର ସବୁ ଶରୀରର ଝାଳ ବାହାର କରେ। ଆପଣ ମଧ୍ୟ ଆପଣଙ୍କର ସଫଳତା ପାଇବା ପାଇଁ ଆପଣ ସବୁକିଛି କରନ୍ତୁ, ଯାହାକି ଜୀବନରେ ସବୁକିଛି ସଂଘର୍ଷ ହିଁ ଦ୍ୱାରା ହିଁ ସଫଳ ହୁଏ। ଆପଣଙ୍କ କର୍ମ ଆପଣଙ୍କ ହାତରେ। ଆପଣ ଯେମିତିକି ସଂଘର୍ଷ କରିବେ, ଆପଣ ସେମିତି ସଫଳତା ପାଇବେ। ଆପଣ ଯଦି ସବୁ ସଂଘର୍ଷକୁ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ କର୍ମକୁ ସଫଳତା କରିବାକୁ ଚାହୁଁଛନ୍ତି, ତ ଆପଣ ସଂଘର୍ଷ କରନ୍ତୁ। ଜୀବନରେ ଚଲା ବାଟ ସବୁକିଛି ଦୁଃଖ ଦୁଃଖରେ ଆସିଥାଏ, ସୁଖ ମଧ୍ୟ ଆସିଥାଏ, କିନ୍ତୁ ସଂଘର୍ଷ ଦ୍ୱାରା ହିଁ ସବୁକିଛି ସମ୍ଭବ ହୋଇଥାଏ। ଆପଣ କର୍ମ କରିବେ, କର୍ମକୁ ଭଲ କର୍ମ କରିବେ, ତ ସଫଳତା ନିଶ୍ଚିତ ମିଳିବ। ଏବଂ ଭଲ ସଂଘର୍ଷ ଦ୍ୱାରା ଆପଣ କଠିନ ପରିଶ୍ରମ କରିବେ, ଆପଣ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ଟଳି ପାରିବେନି, ଆପଣଙ୍କୁ କିଏ ରଖିପାରିବ ନାହିଁ। ଆପଣଙ୍କୁ ସେଇ ଭଗବାନ ଆପଣଙ୍କୁ ସାହା ହେବେ, ଯାହାକି ସଂଘର୍ଷ କରୁଛନ୍ତି। ସଂଘର୍ଷ ଦ୍ୱାରା ମଣିଷ ଜୀବନ ସବୁବେଳେ ସକ୍ସେସ୍ ପାଇଥାଏ। ଏଇ ଯେଉଁ ପିମ୍ପୁଡ଼ି ପରି ଆପଣଙ୍କୁ ଯଦି ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ, କାହିଁକିନା ଜୀବନର ସମୟ କାଳ କ୍ଷଣସ୍ଥାୟୀ। ଆପଣ ଏ ଜୀବନରେ କିଛିଟା ବି କରିବାକୁ ଚାହୁଁଛନ୍ତି ଆଉ କିଛିଟା ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କ ପରିବାର ସୁଖ ରଖିବାକୁ ଚାହୁଁଛନ୍ତି, ତ ପିମ୍ପୁଡ଼ି ପରି ସଂଘର୍ଷ କରନ୍ତୁ, ଯାହାକି ଆପଣଙ୍କ ଜୀବନରେ ସବୁକିଛି ବଦଳି ଦେବ, ଆପଣଙ୍କ ପରିବାରକୁ ସୁଖମୟ କରିଦେବ। ଭଗବାନ ସମସ୍ତଙ୍କୁ ଏପରି ପିମ୍ପୁଡ଼ି ଭଳି ଦିଗ୍ଦର୍ଶନ ଦିଅନ୍ତୁ, କାରଣ ପିମ୍ପୁଡ଼ିଙ୍କ ଭଳି ଦିଗ୍ଦର୍ଶନ ଦେଲେ ଜୀବନରେ ସବୁକିଛି ବଦଳିଯିବ, ଲାଇଫରେ ସବୁକିଛି ମୋଟିଭେଟ୍ କରିଦେବ। ସମସ୍ତଙ୍କୁ ସଂଘର୍ଷ କରିବା ଏ ରାସ୍ତା ଯୋଗାଣ ପଡ଼ିଯିବ। ରାସ୍ତାରେ ଗଲାବେଳେ ବହୁତ ବଡ଼ କଣ୍ଟା ପଥର ବାଜିଥାଏ। ସେଇ କଣ୍ଟା ପଥରକୁ ଆପଣ ଯଦି କାଢ଼ିଦେବେ, ଫୋପାଡ଼ି ଦେବେ, କେତେ ବଡ଼ କଷ୍ଟ ହେଲେ ମଧ୍ୟ ଆପଣ ଏଡ଼େଇ ଦେବେ। ଜୀବନରେ ଚଲା ବାଟରେ ବହୁତ ଦୁଃଖ ଆସେ। କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ କଣ୍ଟା, କେତେବେଳେ ଫୁଲ ଫୁଟିଥାଏ। ତା ବୋଲି ଫୁଲ ଆସିଲା ବୋଲି ଆମେ ଖୁସି ହେଇଯିବାନି। ଫୁଲ ଆସିଲେ ମଧ୍ୟ ସେହିପରି ଯେମିତି ଆମେ ଚଲା ବାଟ ଚାଲୁ ସେମିତି ଚାଲିବାକୁ ପଡ଼ିବ। କଣ୍ଟା ଆସିଲା ବୋଲି କାନ୍ଦିଲେ ହେବନି, କଣ୍ଟା ତ ଆସିବ ନିଶ୍ଚୟ। କଣ୍ଟାକୁ କାଢ଼ି ଫୋପାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ସଂଘର୍ଷ କରନ୍ତୁ ଯେ ମୁଁ ସଫଳତା ପାଇବି, ନିଶ୍ଚୟ ପାଇବି, ମୋତେ କିଏ ଏଡ଼େଇ ପାରିବନି। ଠାକୁର ଅଛନ୍ତି ଯେ ଜୀବନରେ ସବୁକିଛି ଦିଗ ବଦଳାଇ ଦେବେ। ଆପଣ ସଂଘର୍ଷ କରନ୍ତୁ, ଲାଇଫରେ ସବୁବେଳେ ସକ୍ସେସ୍ ପାଇବେ। ମଣିଷ ଜୀବନ ସବୁବେଳେ ପାଣି ଫୁଟୁକା। ଆପଣ କୌଣସି ହେଲେ ଜୀବନରେ କ୍ଷଣସ୍ଥାୟୀ। ମୁଁ ସବୁବେଳେ କହେ ଯେ ଫ୍ୟୁଚରକୁ ଚାହଁ, ଅତୀତକୁ ଚାହଁ, ବର୍ତ୍ତମାନରେ ଚାଲ, ଆପଣଙ୍କ ଲକ୍ଷ୍ୟ ପୂରଣ ହେବ। ସଂଘର୍ଷ ଏବେଠୁ ହିଁ କରନ୍ତୁ, ଲାଇଫରେ ସବୁକିଛି ଦିଗ ବଦଳ ଆସୁଛି। ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ମୁଁ କିଛିଟା ମୋଟିଭେଟ୍ କରିବାରେ ଆପଣଙ୍କୁ ବୁଝାଉଛି। ଯଦିଓ ମୋ ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି ଆପଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଇଫରେ ସବୁକିଛି ବଦଳାଇବା ପାଇଁ ମୁଁ ଆପଣଙ୍କୁ ଏମିତି ସକ୍ସେସ୍ ଭିଡ଼ିଓ ଆପଣଙ୍କୁ ଆଣିବି। ମୁଁ ଗୋଟେ ଆପଣଙ୍କୁ ଯଦି ଆପଣ ପିମ୍ପୁଡ଼ି ପରି ହେଇପାରିବେ ତ ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ଆସିବ। ମୁଁ ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ପରିବାର ସବୁବେଳେ ଖୁସି ରହିବ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।